ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ଯିବା ଟିକେ ଲିମ୍ବ ପିତା ଆଣିବା, କାହିଁକି ନା ଏଇ ଟାଇମ୍ଟା ହିଁ ଲିମ୍ବ ପିତା ମିଳେ ଆଉ ଏଇ ଟାଇମ୍ରେ ଲିମ୍ବ ପିତା ଖାଇବାକୁ ହିଁ ଭଲ ଲାଗେ। ଲିମ୍ବ ପିତା ଏଇ ଟାଇମ୍ରେ କଅଁଳେ ଆଉ ତା'ର ଫୁଲ ସବୁ ଫୁଟେ। କେହି କେହି ଲିମ୍ବ ପିତା ପତ୍ରକୁ ଆଣିକି ଖାଆନ୍ତି ତ ଆଉ କେହି ତା ଫୁଲକୁ ଖାଇବାକୁ ପସନ୍ଦ କରନ୍ତି। ମାଆର ଭାରି ପସନ୍ଦ ଏଇ ଲିମ୍ବ ପିତା। ହାତ ପାଉନଥାଏ, ତଥାପି ଡେଇଁ ଡାଇଁକି ଲିମ୍ବ ପିତା ଆଣିଲି, କାହିଁକି ନା ଲିମ୍ବ ପିତା ସବୁ ବାରରେ ଖାଇ ହୁଏନି। ତ ଆଜି ବାର ଥିଲା। ଯେମିତିକି ସବୁ ବାର ମାନେ ରବିବାର, ରବିବାର, ବୁଧବାର, ଶୁକ୍ରବାର, ଏସବୁ ବାରରେ ଖାଇ ହେବ। ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ଅମାବାସ୍ୟା ଥିଲେ ଆମର ଏସବୁ ଖିଆଯାଏନି। ଆଜି ବାର ଥିଲା ତ ମୁଁ ଯାଇଥିଲି। ମା ଖାଇବ ବୋଲି କହିଲେ, ମୁଁ ଆଣିଥିଲି। ଆଣିଲା ପରେ ତାକୁ ବୋଉ ତାର ଏଠି ସବୁ ଛଡ଼େଇକି, ପତ୍ରକୁ ସବୁ ଧୋଇକି, ତା ଫୁଲ ସବୁକୁ ଛଡ଼େଇ ଦେଲା। ଛଡ଼େଇ ସାରିଲା ପରେ ତାକୁ ଛୋଟ, ପୁରା ଛୋଟ ଛୋଟ କରି କାଟିଦେବ, ନହେଲେ ତାକୁ ମଧ୍ୟ ଆପଣ ହାତରେ ତାକୁ ମଳିଦେବେ। ଦେଖିପାରୁଛନ୍ତି, କେତେ ଛୋଟ ଛୋଟ କରି ବୋଉ କାଟିଦେଲା। ତାପରେ ଏଠି କିଛି ଆଳୁ କାଟି ନେଇଛୁ। ଆପଣ ଚାହିଁଲେ ଏଥିରେ ବାଇଗଣ ମଧ୍ୟ ଆଡ଼୍ କରିପାରିବେ। ତେଲ ଦେଇଦେବେ କଢ଼େଇରେ। ତାପରେ ଫୁଟଣ, ଶୁଖିଲା ଲଙ୍କା ହେଉ ନହେଲେ କଞ୍ଚା ଲଙ୍କା ହେଉ, ତା ସହିତ ପିଆଜ ଦେଇକି, ପିଆଜ ଟିକେ ଭଲ ଭାବେ ଭାଜି ହେଲା ପରେ, ତାପରେ ସେ ଯେଉଁ ରଖିଥିଲେ ତାକୁ ଗୁଣ୍ଡ ଗୁଣ୍ଡ କରିକି ପତ୍ର, ଲିମ୍ବ ପତ୍ର, ତାକୁ ଦେଇକି ଭାଜିଦେବେ। ଆଉ ଜାଣିଛନ୍ତି, ଲିମ୍ବ ପତ୍ର ଭାଜିଲା ବେଳେ ମୋ ମା ଲିମ୍ବ ପତ୍ରକୁ ଧୋଇଲାନି। କହିଲି ଯେମିତି, କହିଲା ଲିମ୍ବ ପତ୍ରକୁ ଧୁଆଯାଏନି। ଏମିତି କ'ଣ ହୁଏ? ମା ସହ ଯୁକ୍ତି କରିବାରୁ ମା କହିଲା, "ହଉ, ମୁଁ ଧୋଇ ଦେଉଛି।" ସେମାନଙ୍କର କ'ଣ ସବୁ ବିଶ୍ୱାସ ଥାଇପାରେ କି ଲିମ୍ବ ପତ୍ର ଧୁଆଯାଏନି ବୋଲି। ତାପରେ ଆଳୁ ପକାଇକି, ଲୁଣ ହଳଦୀ ପକାଇକି, ତା ସହିତ ମିଶାଇକି ତାକୁ ଭଲ ଭାବେ ଭାଜିଦେବେ। ରେଡ଼ି ହେଇଗଲା ଆମର ଲିମ୍ବ ପତ୍ର ଆଉ କଢ଼ ଭଜା, ଯେଉଁଟା ତ ମୋ ମାଆର ବହୁତ ଫେବରାଇଟ୍। କିନ୍ତୁ ମୁଁ ଗୋଟେ ଥର ଖାଇଲା ପରେ ମୋ ପାଟି ପୁରା